परवर्ती खबर को आसीबा निशा माफियांको ठारु मासिकिया बटी नेउची पुरी पुलिस फळरे अबकारी विभागको निशा माफिया माने खातिर करू नहांति निशा खरबार करूथवा दुर्वृत्त माने पुलिस बळरे अबकारी विभागको मानु नहांति अबकारी कमिश्नर को चिठी लेखि एभळी सांघातिक अभियोग करिछंति खोद अबकारी विभागर जणे सब इन्स्पेक्टर पुरी जिला अबकारी विभागर एसआई संजय पंडांको चिठीकु नै सृष्टि होईछि हटचमट जो चिठी को नहीं उभय पुलिस एवं अबकारी विभाग रे होई छी हुलुस्तुल गत 4 तारीख रे अबकारी कमिश्नर को एसआई संजय पंडा लिखितबा चिठी रे दर्शा जाय छी जे निसाखोरन को ठारु पुरी पुलिस मासिकिया बटी नेउथबारु अबकारी विभाग रो तदंत प्रक्रिया प्रभावित होउ छी पुरी रे वर्षे काल कार्य सरीबा समय रे से एहा जानिबा को पाइ छंती जेरा बेले निसा व्यापारी माने खुलाखुली एकता कहउछंती पुलिस रे भली असाधु कार्यकलाप जोगु निसा माफियां को विरोध रे मामला रुजु करिबारे समस्या हेउछि एवं अल्प संख्यक अबकारी मामला ठाबो हेउछि अबकारी विभाग रो जने दायित्ववान अफिसर हिसाब रे संजय एकता स्पष्ट करबा को चाहि छंती पुलिस तुलना रे अबकारी विभाग रे स्वल्प कर्मचारी अछंती अबकारी विभाग कर्मचारी को अल्प वेतन मिलुछि गाड़ी नाही कि मेडल भी मिलुनी तेणु अबकारी विभाग कर्मचारी माने किभली उत्साहित होई कार्य करिवे बोली प्रश्न करिछंती संजय पुलिस रो एभली असाधु कार्यकलाप को बंद करबा को आवश्यक पदक्षेप ग्रहण करा जाउ यासित अबकारी विभाग कर्मचारी को कठिन परिश्रम एवं सचोट पणिया पई पुरस्कृत करा जाउ बोली कमिश्नर को चिठी रे अनुरोध करिछंती एसआई संजय पंडा ଯାହାକୁ ବି ଆମେ ଧୋଇବୁ ସବୁ କଥା ଶୁଣିଲୁ ଆମର ଯୋଉ ମଦ ଦୋକାନ ମାନେ ତାଙ୍କ ପାଖକୁ ଆମେ ଯୋଉଠି ଆମ ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ ଆଜ୍ଞା ସାର୍ ପୋଲିସ ବାଲା ମାସକୁ ଏତିକି ଟଙ୍କା ନେଉଛନ୍ତି ମଦ ଡିମାଣ୍ଡ କରୁଛନ୍ତି ତେଣୁ ଆମେ କିଛି କହିପାରୁନୁ କ'ଣ ପାଇଁ ଦେହରେ ସେମାନଙ୍କର ତାକୁ ପାୱାର ଦିଆଯାଇ ଏକ୍ସାଇଜ୍ର ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମକୁ ଆମ ଦରମା ବଢ଼ାଯାଉ ଆମକୁ ସମ୍ମାନ ମିଳୁ ଆମକୁ କ୍ୱାର୍ଟର ମିଳୁ ଯାହା ଯାହା ସୁବିଧା ମିଳିଲା ପରେ ଯଦି ଆମେ କାମ ନ କରିବୁ ତାହେଲେ ଆପଣ କୋଶ୍ଚିନ୍ କରିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କାମ କରୁନାହିଁ ବୋଲି ଯଦି ପୋଲିସକୁ ସାଙ୍ଗରେ ନେବୁ ତାଙ୍କର ଷ୍ଟାଫ୍ ମାନେ ଖବର ଲିକ୍ କରିଦେବେ ଯେ ଯଦି ରେଡ୍ ହବ ତେଣୁ ହବନି ତେଣୁ ବାଧ୍ୟ ହେଇକି ଆମେ ଥାନାବାଲାଙ୍କୁ କୌଣସି ରେଡ୍ ନେଉନୁ ସାଙ୍ଗରେ ଆମେ 2-4 ଷ୍ଟାଫ୍ ହେଲେ ବରଂ ଯାଉଛୁ କାହିଁକି ଆମେ ଜାଣିଛୁ ଯେ ଆମେ ଥାନାବାଲାଙ୍କୁ ଡାକିବୁ କି କହିବୁ ସେମାନଙ୍କ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି ଆଉ ସେ କଥାଟା ଲିକ୍ ହେଇଯିବ ଆଉ କେସ୍ ହବନି ତା ସହିତ ପୋଲିସ ଠାରୁ ଏକ୍ସାଇଜ୍ ପାୱାରକୁ ହଟାଯାଉ କାରଣ ସେ ଯୋଉ ଏକ୍ସାଇଜ୍ ପାୱାର ମିଳିଛି ସେ ତାର ବହୁତ ଗଲତ ଇସ୍ତେମାଲ କରୁଛନ୍ତି ହେଲା ପ୍ଲସ୍ ଆମକୁ କୋପରେସନ୍ କରୁନାହାନ୍ତି କୌଣସି କଥାରେ ତାଙ୍କୁ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି ଆମେ ଯେଉଁ ରେଡ୍ କରୁଛୁ ଆମ ସହିତ ଫଟୋ ଉଠେଇ ଦେଉଛନ୍ତି କି ତାଙ୍କୁ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି ସେତେବେଳେ ଆମେ ରେଡ୍ କରୁଛୁ ଆମେ ଦେଖୁଛୁ କାରଣ ଦେଖନ୍ତୁ 3-4 ଦିନ ତଳେ 1 ଦିନ ସନ୍ଧ୍ୟାବେଳେ ମୁଁ ରେଡ୍ କଲି 3-4 ଷ୍ଟାଫ୍କୁ ନେଇକି ଆମର ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଉଛି ବାଲି ନୋଳିଆ ସାହି ଆମର ଯେଉଁ ସି ବି ଥାନା ଅଣ୍ଡରରେ ଆଉ ଗୋଟେ ହେଲା ଭୋଇ ସାହି ସେଟା ହେଉଛି ଆମ ମେରାଇନ୍ ଥାନା ଅଣ୍ଡରରେ ଆମେ କେସ୍ କଲୁ ଯେଉଁଥିରେ ଆମେ 1500 ଲିଟରରୁ ଅଧିକା ମଦ ପଛ ଜବତ କଲୁ ସେଇ ଜାଗାରେ ଥାନାବାଲା ଅଛନ୍ତି ସେମାନେ କାହିଁ ଆଜି କ'ଣ କରୁନାହାନ୍ତି ଆମେ 3 ଷ୍ଟାଫ୍ ନେଇ କେତେ କଷ୍ଟରେ ଷ୍ଟ୍ରଗଲ୍ କରି କରୁଛୁ ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଅକ୍ଷୟ ଜାଣିବାକୁ ଚାହିଁବୁ ଏସ୍ଆଇ ସଞ୍ଜୟ ପଣ୍ଡା ଯେଉଁ ଚିଠି ଲେଖିଛନ୍ତି କମିଶନରକୁ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଛି ଏବଂ କମିଶନର କେତେ ଗୁରୁତର ସହ ନେଇଛନ୍ତି ଦେଖନ୍ତୁ ଜୁନ 4 ତାରିଖରେ ପୁରୀର ଯେଉଁ ଅବକାରୀ ଇନ୍ସପେକ୍ଟର ଯିଏ ଅଛନ୍ତି ସଞ୍ଜୟ କୁମାର ପଣ୍ଡା ତାଙ୍କର ଏଇ ଚିଠି ଫଳରେ ଏବେ ସମ୍ପୂର୍ଣ୍ଣ ଭାବେ ଅବକାରୀ ବିଭାଗରେ ହୁଲସୁଲ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶା ପୋଲିସରେ ମଧ୍ୟ ହୁଲସୁଲ ଦେଖିବାକୁ ମିଳିଲାଣି କାରଣ ଏଇ ଚିଠି ଛୋଟିଆ ଚିଠି ନୁହେଁ କାରଣ ଏଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି କି ଯେଉଁଠି ଅବକାରୀ ବିଭାଗ ଯେଉଁ ଅବକାରୀରେ ଚଢ଼ଉ କରୁଛି ବା ନିଶା ଅପରାଧୀମାନଙ୍କୁ ଧରୁଛି ସେମାନେ ଖୁଲମ ଖୁଲା କହୁଛନ୍ତି କି ଆମେ ପୋଲିସ ବି ବଟି ଦଉଛୁ ଆଉ ଅବକାରୀବାଲା ଆମର କିଛି କରିପାରିବେ ନାହିଁ ଯାହାକି ସେ 1 ବର୍ଷରେ ପୁରୀ ରହିବା ସମୟରେ ଅନେକ କେସ୍କୁ ମଧ୍ୟ ଧରିଥିଲେ ଯେଉଁଥିରେ ପ୍ରତିଟି ଅବକାରୀରେ ଯେଉଁ ଦୁର୍ବୃତ୍ତମାନେ ଧରା ପଡ଼ିଲେ ସେମାନେ ଏହି ପ୍ରସଙ୍ଗ ଉଠାଇଛନ୍ତି ତ ତାହାକୁ ନେଇକି ସେ ସ୍ପଷ୍ଟ କରିଛନ୍ତି କି ପ୍ରତିଟି ଥାନା ଅଞ୍ଚଳରେ ଯେଉଁ ନିଶା କାରବାର ହେଉଛି ସେଥିରେ ପୋଲିସର ସମ୍ପୃକ୍ତି ରହୁଛି ଆଉ ପୋଲିସ ସେମାନଙ୍କ ଠାରୁ ଖୁଲମ ଖୁଲା ବଟି ନେଉଛି ଯାହାଫଳରେ ସେମାନେ ତାହା ସହିତ ନିଶା କାରବାର ଚଳାଉଛନ୍ତି ଏବଂ ଯେତେବେଳେ ନିଶା କାରବାର ରୋକିବା ପାଇଁ ଅବକାରୀ ବିଭାଗ ଚଢ଼ଉ କରୁଛି ସେଥିରେ ତାଙ୍କ ପାଖରେ ନିଶା ଧରିପାରୁ ନାହିଁ ବା ନିଶା ଅପରାଧୀମାନଙ୍କୁ କୋର୍ଟ ଫଳ କରିପାରୁ ନାହିଁ କାରଣ ସେଥିରେ ନିଶା ମିଳିପାରୁ ନାହିଁ କାରଣ ସେମାନଙ୍କ ସହିତ ଯେହେତୁ ପୋଲିସ ସମ୍ପୃକ୍ତ ରହୁଛି ତ ନିହାତି ଭାବେ ଏମାନେ ଯେହେତୁ ଆଙ୍କ ପାଖରେ ଗାଡ଼ିର ସାମର୍ଥ୍ୟ ନାହିଁ ଆଙ୍କ ପାଖରେ ଷ୍ଟାଫ୍ଙ୍କର ସାମର୍ଥ୍ୟ ନାହିଁ ତେଣୁ ଏତେ ସଂଖ୍ୟକ ସେମାନେ କାର୍ଯ୍ୟ କରିବା ସମୟରେ ଏଇଭଳି ଯଦି ସେମାନେ ସମସ୍ତ ଫେଲୁଅର୍ ହେବେ ଏବଂ ଏହି ଅସାଧୁ ଉପାୟରେ ଯେଭଳି ନିଶା କାରବାର କରିବେ ତ ତାହାକୁ ନେଇ ସେ ପ୍ରଶ୍ନ ଉଠିଛନ୍ତି ଏବଂ ପୋଲିସ ବିଭାଗ ଉପରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ଆରୋପ କରିଛନ୍ତି ପୁରୀରେ ଏଭଳି ଯେଉଁ 33 ପ୍ରାୟ ଥାନା ଅଛି ସବୁ ଥାନାର ଅଧିକାରୀମାନେ ବା ଥାନା ସେଇ ନିଶା କାରବାର ସହିତ ସମ୍ପୃକ୍ତି ରହୁଛନ୍ତି ଯାହାଫଳରେ ଅବକାରୀ ବିଭାଗକୁ ସେଥିରେ ସଫଳତା ମିଳିବ ନାହିଁ କାରଣ ଅବକାରୀ ବିଭାଗରେ ସେଥିରେ ସଚୋଟ ଏବଂ ଅନେକ ଅନେଷ୍ଟ ଅଫିସର ରହିଥିଲେ ମଧ୍ୟ ସେମାନଙ୍କୁ ମେଡାଲ ଟିଭି ମଧ୍ୟ ମିଳିପାରୁନାହିଁ ଯାହାକୁ ନେଇ ସେ ଅବକାରୀ କମିଶନରଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଛନ୍ତି ଏବଂ ଅବଗତ କରିଛନ୍ତି ଏବଂ ସେ ମଧ୍ୟ ଆଶା କରିଛନ୍ତି କି ଅବକାରୀ କମିଶନର ଏହା ଉପରେ ଦୃଢ଼ ପଦକ୍ଷେପ ନେବେ ଏବଂ ଓଡ଼ିଶା ପୋଲିସ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ
देखो आग ये चिठी फल खाली पूरी नुहे सब जगार गोटे प्रश्न सृष्टि हो जाए कारण प्रति अबकारी पुलिस निशा माफिया बोटी आदाय करुछंती अबकारी विभाग को निशा माफिया माने खातिर करुनांती एवं निशा कारबार करथुवा दुर्वृत्त माने पुलिस बलरे अबकारी विभाग को मानुनांती अबकारी कमिश्नर को एने चिठी लेखि एभली एक सांघातिक अभियोग करिसंती खुद अबकारी विभाग रो सब इंस्पेक्टर। बहुत बहुत धन्यवाद समस्त सूचना पाई अखय।